ବଢ଼ିଲା ରୂପା, କମିଲା ସୁନା। ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 100 ଗ୍ରାମ ପିଛା 1,27,040 ଟଙ୍କା ରହିଥିବା ବେଳେ ଗତକାଲି 1,28,620 ଟଙ୍କା ରହିଥିଲା। ଆଜି 1,580 ଟଙ୍କା କମ୍ ହୋଇଛି। ସେହିପରି ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,17,450 ଟଙ୍କାକୁ ପହଞ୍ଚିଛି। ଗତକାଲି 1,17,900 ରହିଥିବା ଆଜି 1,1450 ଟଙ୍କା କମ୍ ହୋଇଛି। ଏଥିସହ ଆଜି 18 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 95,280 ଟଙ୍କା ରହିଥିବା ବେଳେ ଗତକାଲି 96,470 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ମୂଲ୍ୟ ଆଜି କେଜି ପିଛା 100 ଟଙ୍କା ବୃଦ୍ଧି ପାଇ 83,100 ଟଙ୍କା ହୋଇଛି। ଚାଷୀଙ୍କ ପାଇଁ ଖୁସି ଖବର। 28ତମ କିସ୍ତି ପାଇଁ ଅପେକ୍ଷାର ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବିହାର ଏବଂ ଓଡ଼ିଶା ଉପନିର୍ବାଚନ, ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 28ତମ କିସ୍ତି ପାଇଁ ଅପେକ୍ଷାର ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା ସ୍ଥାନାନ୍ତରିତ କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଥିଲା। ଆଜି ନଭେମ୍ବର 14 ତାରିଖରେ ସରକାରୀ ଏକ୍ସରେ ଏହା ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି। କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିସ୍ତି ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଏହି ସୂଚନା ପଞ୍ଜୀକରଣ ସହିତ ଜଡ଼ିତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ସରକାରୀ ଏକ୍ସ ହ୍ୟାଣ୍ଡେଲରେ 21ତମ କିସ୍ତି କେବେ ଜାରି ହେବ ସେ ବିଷୟରେ ସୂଚନା ଦିଆଥିଲା। ପୋଷ୍ଟରେ ଲେଖିଥିଲେ ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ସ୍ଥାନାନ୍ତର ତାରିଖ 19 ନଭେମ୍ବର 2025।